लोगो दादा इंस्टाग्राम रे लाइव है केते मिनट कमेंट गाड़ी A खराब few कमेंट का moments देला later. लोग फेक आईडी खुलेगा नारायण मुर्मू कहाँ से आते हैं ये? भाई जो भाषा कहूଛ ना ताठू बेटर बेटर भाषा ଶିଖିଛି କିନ୍ତୁ ଯେତେବେଳେ ଦରକାର ପଡେ ସେତେବେଳେ କୁହ ଯୋଉଠି କିଛି କାମରେ ଆଉ ଭ୍ୟାଲୁରେ ଲାଗିବ ଏଠି ଆସିକି କହିଦେଇକି ଗଲେ କିଛି ଲାଭ ନାହିଁ ହେଲା କଣଟା ମୁଁ କରିଛି ଯେ ତମେ ଏଇଭଳିଆ ଭାଷା କହୁଛ ସାମ୍ନାକୁ ଆସିବ ନା ଚାପୁଡା ମାରିକି ମୁହଁ A few moments later. ଫୁଲେଇଦେବି ଯୋଉ ଭାଷା କହିଲ ତାର ମିନିଂ ଜାଣିଛ ତମର ମା ଅଛି ନା ନାଇଁ ଭାବୁଛ ଲାଇଭ ଆସିଛି ବୋଲି ମାନେ ଇଏ ମୁଁ ବ୍ଲଗର ବୋଲି ମୁଁ ଛାଡିଦେମି ତମକୁ नहीं। ଏଇଭଳିଆ ଭାଷା କହିକି ଯିବ ଭାଇ ଭଲରେ ଆସୁଛ ସମସ୍ତ ଭଲରେ କଥା ହବ ଭଲ ଯଦି କିଛି ଯଦି ତମର ଲାଇଭ ଦେଖିବାର ଇଚ୍ଛା ନାହିଁ ତମେ ଯାଇପାରିବ ମୋର ବହୁତ ସାରା ସବସ୍କ୍ରାଇବର ଅଛନ୍ତି ବହୁତ ସାରା ଫ୍ୟାନ୍ସ ଅଛନ୍ତି ତାଙ୍କ ସହିତ ମୁଁ କଥା ହେଇପାରିବି ଗୋଟେ ଭାଷା କହିବାର କଣ ଦରକାର ଅଛି ତମ ସହିତ ମୁଁ ତମକୁ ଚିହ୍ନିନି କି ଜାଣିନି କି ତମକୁ କେବେ ତ ଖରାପ ବିହେଭ କରିନି ତାହେଲେ ଜଣକୁ ଖରାପ ବିହେଭ କଣ ପାଇଁ କରୁଛ ଦେଖେଇ ହଉଛି ଆମକୁ ଭାଷା ଆସେ ମୋ ଘର କୋଉଠି ଜାଣିଛ ନା ଭଦ୍ରକ ହେଲା ବେକାରିଆ ହଳ ତ ତାହା କୁହା कौन है ये लोग? कहाँ से आते हैं ये?